ସକାଳୁ ସକାଳୁ ଦେଖନ୍ତୁ ଗୋଟେ ବଡ଼ ସାପ। ଏଇ ଦେଖୁଛନ୍ତି ଯେଉଁ ନଡ଼ିଆ ବାଉଙ୍ଗା, ସେ ନଡ଼ିଆ ବାଉଙ୍ଗା ପାଖକୁ ଦେଖନ୍ତୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ କେତେ ବଡ଼ ସାପ। ସେଠି କ'ଣ ବେଙ୍ଗ ଧରିଛି, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖାଉଛି। ଦେଖନ୍ତୁ ନଡ଼ିଆ ବାଉଙ୍ଗା ପଡ଼ିଛି, ଗୋଟେ ସାପ, ବିରାଟ ସାପ। ଭଲ ଭାବରେ ନିରୀକ୍ଷି କରି ଦେଖନ୍ତୁ। ଏ ଭିଡ଼ିଓ ଦେଖେଇବାର କାରଣ, ଭଲ ଭାବରେ ସେ ସାପଟା ସେମିତି ସେଇ ଜାଗାରେ ସେଇଟା ବେଙ୍ଗକୁ ଧରିକି ରହିଛି, ଚାଲୁନାହିଁ। ଭଲ ଭାବରେ ଦେଖନ୍ତୁ ସେଇଟା ସାପ କି ନାହିଁ। ଆପଣମାନେ ଭାବୁଥିବେ ସେଇଟା ସାପ ନୁହେଁ, କିନ୍ତୁ ପ୍ରକୃତରେ ସେ ସାପ। ଦେଖନ୍ତୁ ସେ ସାପକୁ। ମୁଁ ବହୁତ ସମୟ ହେଲାଣି ଏଠାରେ ଠିଆ ହେଇ ସେ ଭିଡ଼ିଓ କରୁଛି, ହେଲେ ସେ ସାପ ବାହାରକୁ ଆସୁନି। ତାରି ଭିତରେ ପଶିଛି, ଦେଖାହେଉଛି ହଲବାର ସମ୍ପୂର୍ଣ୍ଣ ଭାବରେ ତା ସାପ ବି ଦେଖାଯାଉଛି। ଟିକେ ଦେଖନ୍ତୁ କେତେ ବଡ଼ ସାପ। ଦେଖିବା ଏଇଠି କେତେ ସମୟ ଅପେକ୍ଷା କରିବା, ସେ ସାପ ନିଶ୍ଚୟ ବାହାରିବ। ଆପଣମାନେ ଦେଖନ୍ତୁ ସେ ନଡ଼ିଆ ବାଉଙ୍ଗା ଉପରକୁ, ନଡ଼ିଆ ବାଉଙ୍ଗା ଉପରେ ସାପ କେମିତି ପଡ଼ିଛି ଦେଖନ୍ତୁ। ପଡ଼ିନି, ତା ଭିତରେ ଗୋଟେ ବେଙ୍ଗ ପଶିଛି, ସେ ବେଙ୍ଗକୁ ସେ ଧରିଛି, ବଡ଼ ସାପଟାଏ। ଆଉ କିଛି ସମୟ ଏଠି ଅପେକ୍ଷା କରିବା, ସେ ବାହାରିଲେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ କରି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସେ ସାପ ବହୁତ ସମୟ ହେଲାଣି ସେ ଜାଗାରେ ସେ ସେମିତି ଅଛି। ଦେଖନ୍ତୁ ଏବେ, ଦେଖନ୍ତୁ ଲାଞ୍ଜ ହଲୁଛି, ସେପଟରେ ମୁଣ୍ଡ ବି ହଲୁଛି। ମାନେ ଭୟ ଲାଗୁଛି, ଆଉ ପାଖକୁ ଯାଇ ଭିଡ଼ିଓ ବି କରି ହେଉନି। ପାଖକୁ ଯାଇଥିଲେ ଭିଡ଼ିଓ ବି କରି ହୁଅନ୍ତା। ମୁଁ କିଛି ଦୂରରେ ଭିଡ଼ିଓ କରୁଛି ଆଉ ଭାବୁଛି ଗୋଟେ ଗାଡ଼ିର ଆଘାତ ଦେଲେ ସେ ବାହାରିବ ନା। ଯଦିଓ କିଛି ଓଲଟା ଫଳ ହୁଏ, କାହାକୁ ଘଉଡ଼େଇବା ଆମର ଉଚିତ ନୁହେଁ। କିନ୍ତୁ ଆପଣମାନେ ଦେଖନ୍ତୁ ସାପ କେଉଁ ଅବସ୍ଥାରେ, କେମିତି ଅବସ୍ଥାରେ, କେଉଁଠି ଥାଆନ୍ତି। ଏମିତିଟା ନଡ଼ିଆ ବାଉଙ୍ଗା ପଡ଼ିଛି, ତା ଭିତରେ ବି ସାପ ଅଛି। କେହି ଯଦି ଜାଣିପାରୁନଥିବା, ଏମିତି ହଠାତ୍ ନଡ଼ିଆ ବାଉଙ୍ଗାକୁ ଉଠେଇ ଦେଲେ ବି କ୍ଷତି ହେଇପାରେ। ଏ ଭିଡ଼ିଓ ଦେଖେଇବାର କାରଣ, ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ମାନେ ଅଛି, କାରଣ ଏମିତି ଜାଗାରେ ବି ସାପ ରହିପାରନ୍ତି, କେହି ଜାଣିପାରୁନଥିବେ। ନଡ଼ିଆ ବାଉଙ୍ଗା ଉପରେ ବସି ପଡ଼ିବା, ତଳେ ପଡ଼ିଥିବା ନଡ଼ିଆ ବାଉଙ୍ଗା ଉପରେ ବସି ପଡ଼ିବା କି ସେଇ ତାରି ପ୍ରତି ଚାଲିଯିବା, ସେ ବି ବିପଦଜନକ। ତାହେଲେ ଦେଖନ୍ତୁ, ଏ ଦେଖନ୍ତୁ, ଏମିତି ଗାଁ ଗହଳିରେ ପ୍ରାୟ ଲୋକ ଜାଣିଥିବେ ନଡ଼ିଆ ବାଉଙ୍ଗା ପଡ଼ିଛି, ତାପରେ ମାନେ କାଦୁଅ ଲାଗିବ ବୋଲି ସିଧା ତାପରେ ଚାଲିକି ପଳେଇ ଯାଆନ୍ତି। ନା, ଚାଲିବେ ନାହିଁ, ସେ ଜାଗାରେ ବି ସାପ ଅଛି। ଆଉ ପ୍ରମାଣ କରିକି ମୁଁ ଏଇ ଦେଖାଇ ଦେଉଛି। ଦେଖନ୍ତୁ ସେ ଜାଗାରେ କେମିତି ସାପ ରହିଛି। ଆଉ ପ୍ରାୟ ଜାଗାରେ ଘାସ ହେଇ ପଡ଼ି, ନଡ଼ିଆ ଗଛ ପାଖରେ ଘାସ ହେଇଥିବ, ନଡ଼ିଆ ବାଉଙ୍ଗା ପଡ଼ିଥିବ, ତାପରେ ଲୋକେ ବସି କଥା ହୁଅନ୍ତି। ନା, ସେଇଟା ବି ଭୁଲ। ଦେଖନ୍ତୁ ତା ତଳେ କେମିତି ସାପ ରହୁଛନ୍ତି। ଦେଖନ୍ତୁ ଏଇ ସାପ ରହିବାର କାରଣ ସେଠି ନଡ଼ିଆ ବାଉଙ୍ଗା ତଳେ। ଦେଖନ୍ତୁ ନଡ଼ିଆ ବାଉଙ୍ଗା ତଳେ ବେଙ୍ଗ ରହେ, ବେଙ୍ଗକୁ ଖାଇବା ପାଇଁ ସାପ ସେ ଜାଗାକୁ ଯାଏ। ସେଇଥିପାଇଁ ମୁଁ ଏ ଭିଡ଼ିଓଟି ଆପଣମାନଙ୍କୁ କରି ଦେଖାଉଛି। ରହୁଛି, ଆଗାମୀ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।